ବିଜେପି ରେ ଯୋଗ ଦେଇଥିବା ମୁସଲମାନ ବ୍ୟକ୍ତି ଏବେ ମୁସଲିମ ସମ୍ପ୍ରଦାୟର ଟାର୍ଗେଟରେ। କଟ୍ଟରପନ୍ଥୀ ମୁସଲମାନ ମାନେ ଦେଉଛନ୍ତି ଧମକ, ମାରପିଟ କଲେ, ଆଙ୍ଗୁଳି ଭାଙ୍ଗିଲେ, ବିଜେପିର ଗୁପ୍ତଚର ବୋଲି କହିଲେ। ଆକ୍ରମଣକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସରେ ଅଭିଯୋଗ। ଉତ୍ତରପ୍ରଦେଶର କାନପୁରଠାରେ ଭାରତୀୟ ଜନତା ପାର୍ଟିର ଜଣେ ମୁସଲମାନ ନେତାଙ୍କୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଆକ୍ରମଣ କରିଥିବା ନେଇ ଖବର ମିଳିଛି। ପୀଡ଼ିତ ବ୍ୟକ୍ତିର ନାମ ଫୈସଲ ମଲିକ। ପୀଡ଼ିତ ବ୍ୟକ୍ତି ଜଣକ ଏ ସମ୍ପର୍କରେ ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ସହ ଆକ୍ରମଣକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଫୈସଲ ହେଉଛନ୍ତି କାନପୁରର କ୍ୟାଣ୍ଟ ମଣ୍ଡଳର ସଂଖ୍ୟାଲଘୁ ସେଲ୍ର କୋଷାଧ୍ୟକ୍ଷ। ହେଲେ ସେ ବିଜେପିରେ ସାମିଲ ହେବା କଥାକୁ ତାଙ୍କ ସମ୍ପ୍ରଦାୟର ଲୋକମାନେ ହଜମ କରିପାରୁନାହାନ୍ତି, ତେଣୁ ସେ ବିଜେପିରେ ଯୋଗଦେଇ ପାର୍ଟି ପାଇଁ କାମ କରିବା ଦିନଠାରୁ ମୁସଲମାନ ସମ୍ପ୍ରଦାୟର କିଛି ଲୋକ ତାଙ୍କ ଉପରେ ଲାଗିଥିଲେ। ସବୁବେଳେ ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଖରାପ ଦୃଷ୍ଟିରେ ଦେଖିଥାନ୍ତି। ହେଲେ ତାଙ୍କ ସମ୍ପ୍ରଦାୟର କିଛି ଲୋକ ତାଙ୍କୁ ଆକ୍ରମଣ କରିଛନ୍ତି। କେବଳ ସେତିକି ନୁହେଁ, ସେମାନେ ଫୈସଲଙ୍କୁ ଧମକ ଦେଇଛନ୍ତି ଯେ ଯଦି ତାଙ୍କର ବିଜେପି ପାଇଁ କାମ କରିବାର ଅଛି ତେବେ ସେ ତାଙ୍କର ଦାଢ଼ି କାଟି ଦିଅନ୍ତୁ। ଫୈସଲଙ୍କର ହାତରେ ବ୍ୟାଣ୍ଡେଜ୍ ଥିବା ଏକ ଭିଡିଓ ସାମ୍ନାକୁ ଆସିଛି। ତାଙ୍କର ଏହି ଭିଡିଓକୁ ଜଣେ ସ୍ଥାନୀୟ ସାମ୍ବାଦିକ ସେୟାର କରିଛନ୍ତି। ଏହି ଭିଡିଓରେ ଫୈସଲ କହୁଛନ୍ତି ଯେ ମୁସଲମାନ ଦବଙ୍ଗମାନେ ତାଙ୍କ ଉପରେ ଏଥିପାଇଁ ଆକ୍ରମଣ କରିଛନ୍ତି ଯେ ସେ ମୁସଲମାନ ହୋଇ ସୁଦ୍ଧା ବିଜେପିରେ ସାମିଲ ହୋଇ ପାର୍ଟି ପାଇଁ କାମ କରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ଏହି ଦବଙ୍ଗ ମୁସଲମାନମାନେ ବିଜେପିର ଗୁପ୍ତଚର ବୋଲି ମଧ୍ୟ କହିଛନ୍ତି। ଫୈସଲ କହିଛନ୍ତି ଯେ କ'ଣ ଦାଢ଼ି ରଖି ବିଜେପିରେ ସାମିଲ ହେବା ଅପରାଧ? ଯଦି ଅପରାଧ ତେବେ ତାଙ୍କୁ ଦଳରୁ କାଢ଼ି ଦିଆଯାଉ, ଯଦି ଅପରାଧ ନୁହେଁ ତେବେ ତାଙ୍କ ଉପରେ ଆକ୍ରମଣ କରିଥିବା ମୁସଲମାନ ଲୋକମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପକ୍ଷରେ ପୋଲିସରେ ଲିଖିତ ଅଭିଯୋଗ ମିଳିବା ପରେ କାନପୁରର ରେଳବଜାର ଥାନାରେ ଚାରିଜଣ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ଓ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ।